ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ଜୁଲାଇ ବାର ତାରିଖ ମଙ୍ଗଳବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା ନମ୍ବର ୱାନ୍ ନୂଆ ସଂସଦ ଭବନ ଉପରେ ଛଅ ଦଶମିକ ପାଞ୍ଚ ମିଟର ଉଚ୍ଚତର ଅଶୋକ ସ୍ତମ୍ଭ ଉଦ୍ଘାଟନ କଲେ ମୋଦି ସଂସଦ ଗୃହର ନୂତନ କୋଠାର ଛାତ ଉପରେ ଛଅ ଦଶମିକ ପାଞ୍ଚ ମିଟର ଉଚ୍ଚର ଅଶୋକ ସ୍ତମ୍ଭ ନିର୍ମାଣ କରାଯାଇଛି ଏହାକୁ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ଏହି ଅବସରରେ ଲୋକସଭା ବାଚସ୍ପତି ଓମ୍ ବୁର୍ଲା ସମେତ ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ ଏହି ଅଶୋକ ସ୍ତମ୍ଭ ପିତ୍ତଳରେ

ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ନମ୍ବର ଥ୍ରୀ ତୃତୀୟ ଡୋଜ୍ ମାଗଣାରେ ଦିଆଯିବା ପାଇଁ କେନ୍ଦ୍ରକୁ କହିବ ରାଜ୍ୟରେ ବର୍ତ୍ତମାନ ମହାମାରୀ ସଂକ୍ରମଣ ବଢ଼ି ଚାଲିଛି ଏହାକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କଲେଣି ଏହାରି ମଧ୍ୟରେ ଟିକାକରଣକୁ ନେଇ ସ୍ୱାସ୍ଥ୍ୟ ସଚିବ ନିକଞ୍ଜ ଧଳ ପ୍ରତିକ୍ରିୟା ରଖିଛନ୍ତି ସେ କହିଛନ୍ତି ସମ୍ମୁଖ ଯୋଦ୍ଧା ଏବଂ ଷାଠିଏ ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଟିକା ଦିଆଯାଉଛି ଅଠରରୁ ଅଣଷଠି ବର୍ଷଙ୍କୁ ତୃତୀୟ ଡୋଜ୍ ମାଗଣାରେ ଦିଆଯିବ କି ନାହିଁ କେନ୍ଦ୍ର ସ୍ଥିର କରୁ ଦରକାର ପଡ଼ିଲେ ଦ୍ୱିତୀୟ ଡୋଜ୍ ମାଗଣା ଦେବା ନେଇ କେନ୍ଦ୍ରକୁ କହିବୁ ବୋଲି ସେ କହିଛନ୍ତି ଆହୁରି ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱର କଟକ ପୁରୀ ରାଉରକେଲାରେ ମହାମାରୀ ସଂକ୍ରମଣ ବଢ଼ୁଛି ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି आक्टिव्ह केस तिन हजार दुशश पाखापाखी र प्रशत लोक हस्पिटाल प्रतिशत होम आयसोलेशन अली स्वास्थ्य सचिव नंबर फोर चिन्हट होईल आक्रांत पूर्वपरी गुरुतर होऊ राज्य राज्य महामारी स्थिती प्रतिक्रिया रखी जनस्वास्थ्य निर्देशक निरंजन से मिश्रसे देश संक्रमण बढिवा बेले आम राज्य भी पाचशे आक्रांत चिन्हट होते हेले आक्रांत पूर्वपरी गुरुतर होऊ ना लक्षण ले टेस्ट करण्या आइसोलेट हुन्छु जनस्वास्थ्य निर्देशक नम्बर फाइभ सोनिया पुनि समन इडि कङ्ग्रेस र अन्तरीण अध्यक्ष सोनिया गान्धीको प्रवर्तन निर्देश इडि सोमबार ପୁଣି ଥରେ ଏକ ସମନ୍ ପଠାଇଛି ନ୍ୟାସନାଲ୍ ହେରାଲ୍ଡ ସହ ଜଡ଼ିତ ମନି ଲଣ୍ଡ୍ରିଂ ମାମଲାରେ ଜୁଲାଇ ଏକୋଇଶରେ ସୋନିଆ ଗାନ୍ଧିଙ୍କୁ ପଚରାଉଚରା କରିବାକୁ ଇଡି ନିର୍ଦ୍ଦେଶ ଦେଇଛି ଏହା ପୂର୍ବରୁ ସୋନିଆ ଗାନ୍ଧି ପଚରାଉଚରା ପାଇଁ ଇଡିରେ ହାଜର ହେବାକୁ ଆଉ କିଛି ଦିନ ସମୟ ମାଗିଥିଲେ ନମ୍ବର ସିକ୍ସ ଚାଇନାକୁ ପଛରେ ପକାଇ ବିଶ୍ୱର ସବୁଠୁ ଜନବହୁଳ ଦେଶ ହେବ ଭାରତ ଆସନ୍ତା ବର୍ଷ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାବରେ ଭାରତ ଚାଇନାକୁ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି ମିଳିତ ଜାତିସଂଘର ଏକ ରିପୋର୍ଟରେ ସୋମବାର ଏହି ସୂଚନା সোমবাৰ বিশ্ব জনসংখ্যা দিৱস অৱসৰলৈ মিলিত জাতি সংঘ এই ৰী কৰিছে মিলিত জাতি সংঘৰ সামাজিক বেপাৰ বিভাগৰ পূৰ্বানুমান অনুযায়ী দি হাজাৰ বাইশ নৱেম্বৰ পদৰ তাৰিখ সুধা বিশ্বৰ লোকসংখ্যা ଆଠ ଆରବ ହୋଇଯିବା ଅନୁମାନ କରାଯାଉଛି ଉଣେଇଶହ ପଚାଶ ପରଠାରୁ ବିଶ୍ୱର ଜନସଂଖ୍ୟା ଧୀର ଗତିରେ ବଢୁଛି ମିଳିତ ଜାତିସଂଘ ରିପୋର୍ଟରେ ଦୁଇ ହଜାର ତେଇଶ ସୁଦ୍ଧା ଭାରତ ଚାଇନାକୁ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି ରିପୋର୍ଟ ଅନୁଯାୟୀ ଦୁଇ ହଜାର ବାଇଶରେ ଭାରତର ଜନସଂଖ୍ୟା ଏକ ଦଶମିକ ଚାରି ଏକ ଦୁଇ ଆରବ ଥିବା ବେଳେ ଚାଇନାର ଜନସଂଖ୍ୟା ଏକ ଦଶମିକ

निहत जम्मू काश्मीर र अवन्तीपुर मिलित सुरक्षा एनकाउंटर एनकाउन्टरे दुई आतंकवादीको मृत्यु घटि एपर्न्त सुरक्षा बाहिनी दुई आतंकवादी को हत्या कर सफल निहत आतंकवादी को चिन्हट गरतवादी एपर्न्त चिह्न एनकाउन्टरे जैसै महम्मदको आतंकवादीको घेराबन्दी गरिन्छ नम्बर नाइन ट्रांजिट ट्रान्जिट रिमाण्डरे गैंगस्टर लरेन्स विष्णुई ପଞ୍ଜାବୀ ଗାୟକ ସିନ୍ଧୁ ମୁସାହାଲା ହତ୍ୟା ଘଟଣାର ଅଭିଯୁକ୍ତ ଲରେନ୍ସ ବିଷ୍ଣୁଙ୍କୁ ସୋମବାର ଅମୃତସର କୋର୍ଟରେ ହାଜର କରାଯାଇଥିଲା ସେଠାରେ କୋର୍ଟ ତାଙ୍କୁ ଚାରିଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରରେ ହୋସିଆରପୁର ପୋଲିସକୁ ହସ୍ତାନ୍ତର କରିଛନ୍ତି ବିଷ୍ଣୁଇଁଙ୍କୁ ରବିବାର ରାତିରେ ଖରଡ଼ରୁ ଅମୃତସର ଜଏଣ୍ଟ ଇଣ୍ଟରୋଗେସନ୍ ସେଣ୍ଟର ନିଆଯାଇଥିଲା ଅମୃତସରରେ ବିଷ୍ଣୁଇଙ୍କ ବିରୋଧରେ ଚାରି ଅଗଷ୍ଟ ଦୁଇହଜାର ଏକୋଇଶରେ ଗ୍ୟାଙ୍ଗଷ୍ଟର ରାଣା କନ୍ଧେୱାଲିଆ ହତ୍ୟା ମାମଲା ରୁଜୁ କରାଯାଇଥିଲା ନମ୍ବର ଟେନ୍ ଅଯୋଗ୍ୟ ମାମଲାର ଶୁଣାଣି ଟଳିଲା ନିଷ୍ପଭି ନେବା দুই পক্ষ ৰেপ্ৰিমকোৰ্ট মহা ৰাজনৈতিক অস্থিৰতা মুখ্যমন্ত্ৰী একনাথ সিন্ধে দলক্ৰিমকোৰ্টেৰে বড় আশ্বিছে সিন্ধে দলৰ ষোল্ল জধায়ক অযোগ্যতা মামলাৰ শুনা স্থগিত ৰখিছে এই মামলাৰে এক বেঞ্চ গঠন কৰা কোৰ্ট প্ৰক্ৰিয়া শেষ হব সময় লাগিব বুলি শীৰ্ষ কোৰ্টীত সুপ্ৰিমকোৰ্ট উদ্ধৱ ঠাকে দলক আশ্বস্ত প্ৰদান কৰি মহাৰাষ্ট্ৰ বিধানসভা বাচসতি নিৰ্দেশ দিছে যে এই মামলার শুনানি শেষ নহেবা পর্যন্ত সে কৌশি নেবে নাই নম্বর ইলেভেন नैनीतालले अमेरिक स्कुटरे पोलि पेट्रोलिंग दाम दुई लक्ष लागि उत्तराखण्ड पुलिस पदक्षेप ग्रहण करिछे एही गरि मर्मले नैनीलले पोलिसक एणिक एक भिन्न ढंग ढङ्गले पेट्रोलिङ गरुथार देख्दा मिल्यो सहरर पथचारी रास्तार बर्तमान आमेरिक स्कुटर ऊपर एक पलिस कर्मचारी नजर रखिबे रकैँ डीजीपी अशोक कुमार को निर्देश रे निर्देशले नैनिताल पुलिसको दुईटी इलेक्ट्रिक स्कुटर दिइरहेछ नम्बर टुवेल्भ श्रीलङ्क आलु किलो 800 टमाटो 1000 কাঠ চুলি জাতি লোকে এবাৰ বিশ্ব দেখিচাৰিছে শ্ৰীলংকা আৰ্থিক পাৰ্থিতিৰ ভয়াৱহ সাধাৰণ জনতা কিভি ভাৱে ৰাষ্ট্ৰপতি ভৱন কব্জা কৰি ৰখি এমি পাৰিস্থিতি উপলংকাৰে টমেট কিলোগ্ৰাম প্ৰত্যেক টকা হৈ আলু কিলো হৈছিল আঠশ টকা লোকে না পহুচি গেছ না বিজুৰি জীৱন বঞ্চাই লোকে কাঠ চুলি ৰোষেই কৰ ଦେଖାଯାଇଛି ନମ୍ବର ଥାର୍ଟିନ୍ ଆସୁଛି ଆଉ ଏକ ଲଘୁଚାପ ହେବ ଅଧିକ ବର୍ଷା ବର୍ତ୍ତମାନ ଓଡ଼ିଶା ଉପରେ ଥିବା ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଆଗକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଫଳରେ ରାଜ୍ୟ ତମାମ ଭଲ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଆର୍କେ ଜେନାମଣି କହିଛନ୍ତି ଯେ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ତିନି ଦିନ ହେଲା ଓଡ଼ିଶା ଉପରେ ରହିଛି ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଉପ ଉପକୂଳର ସମୁଦ୍ର ମଧ୍ୟରେ ସକ୍ରିୟ ରହିଛି ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଭଲ ବର୍ଷା ହେଉଛି ଉପକୂଳ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବି ବର୍ଷା ରେକର୍ଡ଼ କରାଯାଇଛି ପନ୍ଦର କିମ୍ବା ଷୋହଳ ବେଳକୁ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଏହାର ପ୍ରଭାବରେ ଉପକୂଳ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି ଏଥିସହ ପୁରା ରାଜ୍ୟରେ ମୌସୁମୀ ମଧ୍ୟ ସକ୍ରିୟ ରହିଥିବା ସେ କହିଛନ୍ତି ନମ୍ବର ଫର୍ଟିନ୍ ଚେତାବନୀ ଦେଲା ବିଏମ୍ସି ଭିଡ଼ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗତ କିଛି ଦିନ ଧରି ରାଜ୍ୟରେ ଲଗାତାର ଭାବେ ଦୈନିକ ପାଞ୍ଚଶହ ଉପରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେଥିମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିବାରୁ ଏହାକୁ ରୋକିବାକୁ କଡ଼ା କଟକଣା ଲାଗୁ କରିଛି ବିଏମ୍ସି ଏପରିକି ଠେଲା ଦୋକାନୀଠୁ ଆରମ୍ଭ କରି ସପିଂ ମଲ୍ ସ୍ପା ସେଲୁନ୍ରେ ଭିଡ଼କୁ ଏଡ଼ାଇବାକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶନାମା ଏହି ନିର୍ଦ୍ଦେଶନାମା ଅନୁଯାୟୀ ଠେଲା ଜଳଖିଆ ଚା ଲସି ଗୁପଚୁପ୍ ଦୋକାନରେ ଭିଡ଼କୁ ବାରଣ କରାଯାଇଛି ଦୋକାନ ଆଗରେ ଯେମିତି ଭିଡ଼ ନ ହୁଏ ସେଥି ନିମନ୍ତେ ତାଗିଦ୍ କରିଛି ବିଏମ୍ସି ଭିଡ଼ ସମ୍ଭାଳି ନ

প্রকাশপাইছে জেই মেন রেজল্ট ন্যাশনাল টেস্টিং এজেন্সি পক্ষ জেই মেন্সন এক রেজল্ট প্রকশ পাইছে এই পরীক্ষা জুন্শ মধ্যে হয়েছিল

ଆପଣଙ୍କୁ ଏପରି ସ୍ଥାନରେ ଟଏଲେଟ୍ ଆସିଯାଏ ଯେଉଁଠାରେ ୱାସ୍ରୁମ୍ ସୁବିଧା ନଥାଏ ଏପରି ପରିସ୍ଥିତିରେ ଯଦି ଆପଣ ବାହାରେ କୌଣସି ଖୋଲା ସ୍ଥାନରେ ପରିସ୍ରା କରିବାକୁ ଚିନ୍ତା କରୁଛନ୍ତି ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ତଥା ପରିବେଶ ଉପରେ ମଧ୍ୟ প্ৰভাৱ পকাই পাৰে তেণু আপোনাৰ উত্তম বেছি নিকটস্থ ৰেষ্টুৰেণ্ট কি হোটেল ৱাশ্ৰুম ব্যৱহাৰ কৰিব আপোনাৰ অজব লাগুথাই পাৰে কিন্তু আপোনাৰ কৰি পাৰিব আইনগত ভাৱে আপোনাক স্বীকৃতি মিলিছে যে পৰস্ৰা কৰিব সময়ত যে কোনো ৰেষ্টুৰেণ্ট কি হোটেল ৱাশ্ৰুম ব্যৱহাৰ কৰি পাৰিব केवल एति की नुहे शोष मेटाइवा क्षेत्र में प्रजुज्य रेस्टोरेंट को जाई पानी जल मगिपर इंडियान सीरीज आक्ट अठरश सताशी अनुजाई तृष्णा कि परस्रा लगिले देशर जेकोसी होटेल रे, जाई वाशरूम व्यवहार करें নম্বৰ ছেভেণ্টি টকা মাধ্যমেৰে অন্তৰ্জাতীয় বাণিজ্যিজৰ্ভ বেংক অনুমতি ভাৰতীয় টকাৰ অন্তৰ্জাতীয় বাণিজ্য ভাৰতীয় ৰিজৰ্ভ ব ডলাৰ তুলনাৰে ভাৰতীয় টকা দিনকু দিন দুবল হওক বা পৰিপ্ৰেক্ষীৰেজৰ্ভ বৰ এই পদক্ষেপক গুৰুত্ব দিয়া যায় ৰিজৰ্ভ বেংকৰ নূ ব্যৱস্থা অনুসাৰে এই কাৰবাৰ পৰা ক্ষমতা প্ৰাপ্ত বেংক মানে টকা ভোষ্ট্ৰ আকাউণ্ট খুলি পাৰিব তে এই ব্যৱস্থা স্থাপন কৰিব পূৰ্বৰূ বেংক মানুহ ৰিজৰ্ভ বৰ বৈদেশিক মুদ্ৰা বিভাগৰ অনুমতি নেব केकेक विशेषज्ञ एई पदक्षेपको रुषिया युक्रेन जुद्ध श्रीलङ्का सह जोडिदेखुन्छ ନମ୍ବର ଏଇଟିନ୍ ଏକକାଳୀନ ସବୁ ଖାତାରେ ପେନ୍ସନ୍ ଜମା କରିବ ଇ ପି ଏଫ୍ଓ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର ତେସ୍ତରି ଲକ୍ଷରୁ ଅଧିକ ପେନ୍ସନ୍ ଭୋଗୀଙ୍କୁ ଏକକାଳୀନ ପେନ୍ସନ୍ ପ୍ରଦାନ କରିବା ଉପରେ ବିଚାର କରୁଛି ସେଥିପାଇଁ ଏକ କେନ୍ଦ୍ରୀୟ ବଣ୍ଟନ ବ୍ୟବସ୍ଥା ସ୍ଥାପନ କରିବାର ପ୍ରସ୍ତାବ ରହିଛି ଜୁଲାଇ ଅଣତିରିଶ ଓ ତିରିଶରେ ହେବାକୁ ଥିବା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡ଼ ସିବିଟି ବୈଠକରେ ଏହି ପ୍ରସ୍ତାବ ଉପରେ ଆଲୋଚନା ହେବା ସହ ତାହାକୁ ମଞ୍ଜୁରୀ ମିଳିପାରେ ଆଗାମୀ ଦିନରେ ସବୁ ପେନ୍ସନ୍ ଭୋଗୀ ଗୋଟିଏ ସମୟରେ ପେନ୍ସନ୍ ପାଇବେ ଏବେ ପିଏଫଓର ବିଭିନ୍ନ ସ୍ଥାନରେ ଥିବା ଶହେ ଅଠତିରିଶରୁ ଅଧିକ ଆଞ୍ଚଳିକ କାର୍ଯ୍ୟାଳୟ ଭିନ୍ନ ଭିନ୍ନ ଦିଗର ପେନ୍ସନ୍ ଦେଉଛନ୍ତି ତେଣୁ ପେନ୍ସନ୍ଭୋଗୀଙ୍କୁ ଭିନ୍ନ ଭିନ୍ନ ଦିଗରେ ସେହି ଟଙ୍କା ମିଳୁଛି ନମ୍ବର ନାଇଣ୍ଟିନ୍ କୋଲ୍ ବ୍ଲକ୍ ନେବାକୁ ମନା କଲା ଓଏମ୍ସି ଛେଣ୍ଡି ପଦାରେ କୋଇଲା ଖୋଳିବାକୁ ଲିଜ୍ ପାଇଥିବା ଓଡ଼ିଶା ଖଣି ନିଗମ ଏଥିରୁ ଓହରିଛି ଆବଣ୍ଟିତ କୋଲ୍ ବ୍ଲକ୍ ନେବାକୁ ଓଏମ୍ସି ମନା କରିଦେଇଥିବା ଜଣାପଡ଼ିଛି ଜମି ଅଧିଗ୍ରହଣରେ ସମସ୍ୟା ପାଇଁ ଏଠାରେ କୋଇଲା ଉତ୍ତୋଳନ କରିବା ସହଜ ହେବନି ବୋଲି ନିଗମ ଚିନ୍ତା କରିଛି

ଭୋଟ୍ ଗ୍ରହଣ ହୋଇଥିଲା ଗତ ସପ୍ତାହରେ ହୋଇଥିବା ଆବେଙ୍କ ହତ୍ୟା ପରେ ତାଙ୍କ ଦଳ ଲିବରାଲ୍ ଡେମୋକ୍ରାଟିକ୍ ପାର୍ଟି ସପକ୍ଷରେ ସମବେଦନା ସୃଷ୍ଟି ହୋଇଥିଲା মোট শয় পঁচিশ আচন ৰ এল ডিপি তে আছে নম্বৰ টুৱেণ্টি ভাৰতৰ বন্দ হব পেট্ৰোল চালিত গাড়ী ভাৰতৰ বন্দ হব পেট্ৰোল চালিত গাড়ী দেশৰে এবাৰ পেট্ৰোল ডিজেল দৰ বঢ়ুবা বেলেগ এক বড় ঘোষণা কৰিছিল কেন্দ্ৰ পৰিবহন মন্ত্ৰী নীতিন গডকৰি কেন্দ্ৰ পৰিবহন মন্ত্ৰী নীতিন গডকৰি দাবী কৰি আচন্তেৰেশেৰে পেট্ৰোল উপ প্ৰতিব লাগিব দেশৰে এটা কোনো আৱশ্যকতা ৰব নাই কেন্দ্ৰমন্ত্ৰী কৰাৰ দাবী কেতিয়া সত তাহ ভৱিষ্যত জনা পাব কিন্তু যদি দেশৰে পেট্ৰা আছে তেচাৰণ লোক মানে অধিক উপকৃত হেৰি নম্বৰ টুৱেণ্টি উনৈশ তেয়ানবে মুম্বাই বিস্ফোৰণ পঁচিছ বৰ্ষ পূৰণ হলে আবু সুলেম কোনো মুক্ত কুপ্ৰিমকোৰ্ট উনৈশ তেয়ে মুম্বাই বিস্ফোৰণ মামলাৰে সম্পূক্ত পঁচিছ বৰ্ষ জেল দণ্ডাদেশ পূৰণ হলে পৰ্টুগা কথা ৰক্ষা কৰি কেন্দ্ৰ চৰকাৰ মুক্ত কৰিব সোমবাৰ সুপ্ৰিমকোৰ্টলেম কৈছিলে যে দি হাজাৰ দুই প্ৰত্যাৰপণ বেলেগ ভাৰত পৰ্গা নিৰ্ভৰ ପ୍ରତିଶ୍ରୁତି ଅନୁସାରେ ତାଙ୍କ ପ୍ରତି ହୋଇଥିବା ଦଣ୍ଡାଦେଶ ପଚିଶ ବର୍ଷ ଟପି ପାରିବ ନାହିଁ ନମ୍ବର ଟ୍ୱେଣ୍ଟି ଅଦାଲତ ଅବମାନନା କାରଣରୁ ବିଜୟ ମାଲ୍ୟାଙ୍କୁ ଚାରି ମାସ ଜେଲ ଦଣ୍ଡାଦେଶ ଦେଲେ ସୁପ୍ରିମକୋର୍ଟ ଦୁଇ ହଜାର ସତରର ଏକ ଅଦାଲତ ଅବମାନନା ମାମଲାରେ ସୋମବାର ସୁପ୍ରିମକୋର୍ଟ ପଳାତକ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଚାରି ମାସ ଜେଲ ଦଣ୍ଡାଦେଶ ଓ ଦି ହଜାର ଟଙ୍କା ଜରିମାନା କରିଛନ୍ତି ସୂଚନାଯୋଗ୍ୟ ଅଦାଲତ ଆଦେଶ ଉଲ୍ଲଂଘନ କରି ସେ ତାଙ୍କ ପିଲାମାନଙ୍କ ପାଖକୁ ଚାଳିଶ ନିୟୁତ ଡଲାର ଟ୍ରାନ୍ସଫର କରିଥିବାରୁ ଦୁଇ ହଜାର ସତରରେ ଅଦାଲତ ଅବମାନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ନମ୍ବର ଟ୍ୱେଣ୍ଟି ଫୋର ଆଜତ ରେ ଜଏନ କଲେ ସୁଧୀର ଚୌଧୁରୀ ଜି ନ୍ୟୁଜ ରୁ ଦେଇଥିଲେ ଇସ୍ତଫା ଗତ ମାସରେ ଜି ନ୍ୟୁଜ ର ସି ଓ ଏବଂ ମୁଖ୍ୟ ସମ୍ପାଦକ ପଦରୁ ଇସ୍ତଫା ଦେଇଥିଲେ ସୁଧୀର ଚୌଧୁରୀ

ସାଂସଦ ପହଞ୍ଚିଛନ୍ତି ବହୁ ପ୍ରତୀକ୍ଷା ପରେ ବି ସାତ ସାଂସଦ ବୈଠକକୁ ଆସିନାହାନ୍ତି ଲୋକସଭାରେ ଶିବସେନାର ମୋଟ ଉଣେଇଶ ସାଂସଦ ଅଛନ୍ତି ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଧାୟକ ବିଦ୍ରୋହ ପରେ ଏବେ କିଛି ସାଂସଦ ଗୋଷ୍ଠୀ ପରିବର୍ତ୍ତନ କରିପାରନ୍ତି ନମ୍ବର ଟ୍ୱେଣ୍ଟି ସିକ୍ସ ପଶ୍ଚିମବଙ୍ଗ ପୋଲିସର ବଡ଼ ଖୁଲାସା ମମତାଙ୍କ ଘରେ ପଶିଥିବା ଅଭିଯୁକ୍ତର ରହିଛି ବାଂଲାଦେଶ ଲିଗ୍ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାଳିଘାଟରେ ଥିବା ଘରେ ଲୁଚି ଲୁଚି ପଶିଥିବା ଅଭିଯୁକ୍ତ ହଫିଜୁଲ ରହମାନ ବିଷୟରେ ଅଦାଲତ ପୁଲିସ୍ ଏକ ଚାଞ୍ଚଲ୍ୟର ଖୁଲାସା କରିଛେ ଏକତିରିଶ ବର୍ଷୀୟ ରହମାନ ମମତାଙ୍କ ଘର ପାଖକୁ ଆସୁଥିଲା ଏବଂ ମମତାଙ୍କ ଘରର ଫଟୋ ନିଜ ଫୋନ୍ କ୍ୟାମେରାରେ କଏଦ କରୁଥିଲା ରହମାନ ଉତ୍ତର ଚବିଶ ପ୍ରଗଣା ନାରାୟଣପୁରର ବାସିନ୍ଦା ଓ ସେ ମମତାଙ୍କ ଘରର ଫଟୋ ହ୍ୱାଟ୍ସଆପରେ ଅନେକ ଲୋକଙ୍କୁ ସେୟାର କରିଛେ ଅଦାଲତ ରହମାନଙ୍କୁ ଜୁଲାଇ ଅଠର ପର୍ଯ୍ୟନ୍ତ ପୁଲିସ୍ ହେଫାଜତରେ ପଠାଇ ଦେଇଛି ଅଭିଯୁକ୍ତ ବିରୋଧରେ ପୁଲିସ ଅପରାଧିକ ଷଡ଼ଯନ୍ତ୍ର ଧାରା ମଧ୍ୟ ଲଗାଇଛି ଅନ୍ୟ ରାଜ୍ୟ ଓ ବାଂଲାଦେଶ ସହିତ ଅଭିଯୁକ୍ତ ଯୁକ୍ତର ସମ୍ପୃକ୍ତି ରହିଛି ବୋଲି ପୁଲିସ୍ କହିଛି ନମ୍ବର ଟ୍ୱେଣ୍ଟି ସେଭେନ ଦେଶର ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ବନ୍ୟା ବିତ୍ପାତ ଜାରି ରହିଛି ମହାରାଷ୍ଟ୍ର ଗୁଜରାଟ ଠୁ ନେଇ ଉତ୍ତରାଖଣ୍ଡ ହିମାଚଳ ପ୍ରଦେଶ ଓ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବହୁ ରାଜ୍ୟରେ ବିପର୍ଯ୍ୟୟ ଆଣିଛି ବର୍ଷା ମୂଷଳ ଧାରାରେ ବର୍ଷା ଯୋଗୁଁ ବଡ଼ ନଦୀରେ ବନି ଆସି ଗୁଜରାଟର ଅନେକ ଜିଲ୍ଲାରେ ସାଙ୍ଘାତିକ ସ୍ଥିତି ସୃଷ୍ଟି ହୋଇଛି ପ୍ରବଳ ବର୍ଷାରେ ଅହମ୍ମଦାବାଦ ଓ ଭଲସାଡ଼ ସହର ଜଳାନବ ହୋଇପଡ଼ିଛି କେଉଁଠି ଘର ଦ୍ୱାର ବୁଡ଼ିଛି ତ କେଉଁଠି ମନ୍ଦିର ରାସ୍ତାଘାଟ ବିଶେଷ କରି ଦକ୍ଷିଣ ମଧ୍ୟ ଗୁଜୁରାଟରେ ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ କ୍ଷୟକ୍ଷତିର ଖବର ଆସୁଛି ବହୁ ଜାତୀୟ ରାଜପଥ ସହ ପାଖାପାଖି ତିନିଶହ ଅଠାଅଶୀଟି ସଡ଼କ ଉପରେ ବନ୍ୟାଜଳ ପ୍ରଭାବିତ ହୋଇଥିବାରୁ ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ସହାୟତାରେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି ନମ୍ବର ଟ୍ୱେଣ୍ଟି ଏଇଟ୍ କାଳି ଫିଲ୍ମ ବିବାଦ ନିର୍ଦ୍ଦେଶିକାଙ୍କ ସମେତ ସମ୍ପୃକ୍ତମାନଙ୍କୁ ସମନ୍ କଲେ ଦିଲ୍ଲୀ କୋର୍ଟ ଥମୁନି କାଳି ଫିଲ୍ମ ବିବାଦ ଏହାକୁ ନେଇ ତୀବ୍ର ବିରୋଧ ହେବା ପରେ ମାମଲା ଥାନା ପରେ ଏବେ କୋର୍ଟରେ ପହଞ୍ଚିଛି ଘଟଣାରେ ଦିଲ୍ଲୀର ଏକ କୋର୍ଟ ଏହାରି ନିର୍ଦ୍ଦେଶିକା ଲୀନା ମଣିମେକାଙ୍କ ସମେତ ସମ୍ପୃକ୍ତ ମାନଙ୍କୁ ସମ ଦେବୀ କାଳୀଙ୍କୁ ସିଗାରେଟ ପିଉଥିବାର ଚିତ୍ରଣ କରିବା ଅଭିଯୋଗରେ କୋର୍ଟ ତାଙ୍କୁ ଏକ ନୋଟିସ କରିଛନ୍ତି ଏହା ପୂର୍ବରୁ ଲିନାଙ୍କ ବିରୋଧରେ ଥାନାରେ ମାମଲା ହୋଇଛି ନମ୍ବର ଟ୍ୱେଣ୍ଟି ନାଇନ୍ ବିଶ୍ୱ ରେକର୍ଡ କଲା ନ୍ୟୁଜିଲାଣ୍ଡ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ନ୍ୟୁଜିଲାଣ୍ଡ ଦଳ ଏକ ବିଶ୍ୱ ରେକର୍ଡ ହାସଲ କରିଛି

ক্ৰে গং আছিলে ব্ৰেছ শৈ তিনি ৰন্ৰে খেল ব্ৰেছ শেষ অভৰৰে প্ৰথম পাঁচটি বল্ৰে মাচ শেষ কৰিলে ব্ৰেছ প্ৰথম দুইটি বল্ৰে চৌকা মাৰিছিলে তৃতীয় বল্ৰে ছতুৰ্থ বল্ৰে চৌকা পঞ্চম বল্ৰে ছাৰি দলক বিজয় দিছিল এপৰি শেষ অভৰৰে চবিশ ৰন্ স্ক'ৰ কৰিছিল নম্বৰ থাৰ্টি ৰাজ্যৰে নূ পাঁচশ বাী জন মহাৰী পজিটিহ ৰাজ্যৰে গত চবিশ ঘণ্টা পাঁচশ বাী জাহমাৰী পজিটিহ হৈছিল এমান তিনিশ ছিশ জংঘৰ কেন্দ্ৰৰ চিহ্ন হৈ থকা দুইশ ছীয় সংক্ৰমণ চিহ্ন হৈছিল এতিমধ্যে অঠৰ বৰ্ষয়সৰ শিশু কিশোৰ থকা জনা যায় এনেই ৰাজ্য সূচনা আৰু লোকসৰ্ক বিভাগ পক্ষু তথ্য প্ৰদান কৰা বস আজিপাই ৰখিব পুণি আেটেষ্ট অপডেট সপৰ্থ বিদায় নেও জয় হিন্দ জয় ভাৰত